ଏମ୍ଏସ୍ ଯିବ କୋରାପୁଟ ହଳଦୀ ସାବୁନ, ଯାହା ଏବେ ଚର୍ଚ୍ଚାରେ ରହିଛି। ଆମେରିକା ଯିବ କୋରାପୁଟ ହଳଦୀ ସାବୁନ। ଆଜ୍ଞା ହଁ, କୋରାପୁଟରେ ଉତ୍ପାଦିତ ହଳଦୀରୁ ପ୍ରସ୍ତୁତ ସାବୁନ ଏବେ ବିଭିନ୍ନ ରାଜ୍ୟରେ ଆଦୃତି ଲାଭ କରିଥିବା ବେଳେ ଏହା ଆହୁରି ପାଦେ ଆଗକୁ ବଢ଼ିଛି। ହଳଦୀ ସାବୁନ ବର୍ତ୍ତମାନ ଆମେରିକାକୁ ରପ୍ତାନୀ ହେବ। ବିଦେଶରେ କୋରାପୁଟ ହଳଦୀ ସାବୁନ ବିକ୍ରି ହେଲେ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବା ସହ ପ୍ରସ୍ତୁତକାରୀ ମହିଳାମାନଙ୍କୁ ଏହା ଉତ୍ସାହିତ କରିବ। ସେଣ୍ଟ୍ରାଲ ଆମେରିକା ଗ୍ୱାତେମାଲା ରାଜ୍ୟକୁ ଏହା ପଠାଯିବା ନେଇ ପ୍ରସ୍ତୁତି ଚୂଡ଼ାନ୍ତ ରହିଛି। ଓର୍ମାସର ରୋଶନ କୁମାର କାର୍ତ୍ତିକ କହିଛନ୍ତି, ଆମେରିକାର ଗ୍ୱାତେମାଲା ରାଜ୍ୟରେ କୋରାପୁଟ ହଳଦୀ ସାବୁନର ଚାହିଦା ବେଶ୍ ରହିଛି। ଏଥିପାଇଁ ଚଳିତ ବର୍ଷ ଏହା ରପ୍ତାନୀ କରାଯିବ, ଫଳରେ ଜିଲ୍ଲାର ବନଜାତ ଦ୍ରବ୍ୟକୁ ସ୍ୱତନ୍ତ୍ର ପରିଚୟ ମିଳିବା ସହ ପ୍ରସ୍ତୁତକାରୀ ମହିଳାମାନେ ଉତ୍ସାହିତ ହେବେ। ଜିଲ୍ଲା ପ୍ରଶାସନ, ଓର୍ମାସ ଓ ମିଶନ ଶକ୍ତି ପକ୍ଷରୁ ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ରହିଛି। ପରୀକ୍ଷାମୂଳକ ଭାବେ କିଛି ସାବୁନ ଏଠାକୁ ପଠାଯାଇଥିଲା, ସେଠାରେ ଏହାର ଚାହିଦା ରହିଥିବାରୁ ବ୍ୟବସାୟ ବ୍ୟବସ୍ଥା ଆରମ୍ଭ କରାଯିବ। ଏଥିପାଇଁ ପ୍ରସ୍ତୁତକାରୀ ସ୍ୱୟଂ ସହାୟକ ଗୋଷ୍ଠୀ ବେଶ୍ ଖୁସି ଅଛନ୍ତି। ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକରେ ପ୍ରତିବର୍ଷ ପ୍ରାୟ 1000 ମେଟ୍ରିକ୍ ଟନ୍ ହଳଦୀ ଉତ୍ପାଦନ ହେଉଛି। ପ୍ରଶାସନର ଉଦ୍ୟମରେ ଜିଲ୍ଲାର ବିଭିନ୍ନ ସାମଗ୍ରୀକୁ ମୂଲ୍ୟଭିତ୍ତିକ ଓ ସମୟ ଉପଯୋଗୀ ଭାବେ ତିଆରି କରାଯାଇ ଖୋଲା ବଜାରରେ ବିକ୍ରି ବ୍ୟବସ୍ଥା କରାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ରାଜ୍ୟ ବାହାରେ ଚଣ୍ଡିଗଡ଼, ପଞ୍ଜାବ, ରାଜସ୍ଥାନ, ଚେନ୍ନାଇ ଓ ବେଙ୍ଗାଲୁରୁକୁ ମଧ୍ୟ ହଳଦୀ ସାବୁନ ଏବେ ରପ୍ତାନୀ ହେଉଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନ କାଳ, ସୋମବାରରୁ ଶୁକ୍ରବାର ରାତି 8:30।